କିଛି ଘଣ୍ଟା ମଧ୍ୟରେ ବାତ୍ୟା ୟସ୍ ସ୍ଥଳଭାଗ ଛୁଇଁବ, କିନ୍ତୁ କେତେ ଦୂର ସରକାର ଆଉ ପ୍ରଶାସନ ପ୍ରସ୍ତୁତ ଅଛନ୍ତି ଏବଂ ଲୋକମାନେ ପ୍ରସ୍ତୁତ ଅଛନ୍ତି? ଆମେ ଗ୍ରାଉଣ୍ଡ ଜିରୋରୁ ବାରମ୍ବାର ଆମେ ଖବର ଦେଉଛୁ ଏବଂ ଲଗାତାର ଆପଣମାନଙ୍କୁ ଖବର ଦେଖାଉଛୁ କେମିତି ଅଛି ସ୍ଥିତି ଲୋକଙ୍କର, ଆଉ ଲୋକ କିପରି ଭାବେ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ଆମେ ବର୍ତ୍ତମାନ ଏରସମା ବ୍ଲକ ଆମ୍ବିକି ପଞ୍ଚାୟତ କାଙ୍କଣ ଗ୍ରାମରେ ଅଛୁ। ଏଠି 1999 ମସିହାରେ 800ରୁ ଉର୍ଦ୍ଧ୍ୱ ଲୋକ ମହାବାତ୍ୟାରେ ପ୍ରାଣ ହରାଇଥିଲେ ଏବଂ ଅଧିକ କାଜୁଆଲିଟି ମଧ୍ୟ ହୋଇଥିଲା। ଆମେ ବର୍ତ୍ତମାନ କାଙ୍କଣର ଯେଉଁ ଅଛି ଆମର ସେଲ୍ଟର ହାଉସ୍, ସେଠି ଛିଡ଼ା ହୋଇଛୁ। ସେଠି କିଛି ଲୋକ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେମିତି ରହିଛି ପ୍ରସ୍ତୁତି ଏବଂ ସରକାର କେତେ ଦୂର ତାଙ୍କୁ ସଚେତନ କରାଇଛନ୍ତି ଏବଂ ସେମାନେ କେତେ ଦୂର ସଚେତନ ଅଛନ୍ତି। ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ଦୂର ସେ ସଚେତନ ଅଛନ୍ତି। ଆମ ଲୋକମାନେ ସମସ୍ତେ ଭଲରେ ଅଛନ୍ତି, ଏଇ ପଳେଇ ଆସିବେ ବାତ୍ୟା ଆସୁଥିବାକୁ। ବର୍ତ୍ତମାନ ସୁଦ୍ଧା ଯାଏ ତ ଆପଣ କେହି ଏଠିକି ଆସିନାହାନ୍ତି? ନାଇଁ, ଆସିଛନ୍ତି 10-20 ଜଣ ଅଛନ୍ତି ଉପରେ, ଏଠି ଅଛନ୍ତି ସମସ୍ତେ। କିନ୍ତୁ ଆପଣଙ୍କର 1999ରେ ଅଧିକା କ୍ଷତି ହୋଇଥିଲା, ସମସ୍ତେ ଏଠିକି ଆସିଯିବା କଥା, ଆସିପାରୁନାହାନ୍ତି, ହଠାତ୍ କିନା ଆସିଲା ପାଣି ଆଉ। ନାଇଁ ନାଇଁ, ବର୍ତ୍ତମାନ ଏଥରକ ଆସିବା କଥା, କିନ୍ତୁ ପ୍ରଶାସନ ତରଫରୁ ଆପଣଙ୍କୁ ସଚେତନ କରାଯାଇଛି କି ଆସିବା ପାଇଁ? ହଁ ହଁ, ପ୍ରଶାସନ ତରଫରୁ ଜଣାଇ ଦେଇଛନ୍ତି ଯେ ସମସ୍ତେ ପଳେଇ ଆସ ବୋଲି। ମାନେ ଏବେ ଯିଏ ଏଠିକି ଯିଏ ଚାର୍ଜର ଅଛନ୍ତି ସେ ଆପଣଙ୍କୁ କହିଛନ୍ତି ଯିବା ପାଇଁ ରହିବା ପାଇଁ କହିନାହାନ୍ତି? ନାଇଁ କହିନାହାନ୍ତି। ଯାହା ଜଣେ ମଉସା କହୁଥିଲେ ଯେ ବାତ୍ୟା ୟସ୍ର ଯେଉଁ ପ୍ରଭାବରେ ଏଠି ବର୍ଷା ଏବଂ ପବନ ମଧ୍ୟ ଜାରି ରହିଛି, କିନ୍ତୁ ମଉସାଙ୍କ କହିବା କଥା ଯେ ଏପର୍ଯ୍ୟନ୍ତ ସୁଦ୍ଧା କେହି ବି ଆସିନାହାନ୍ତି, ମାତ୍ର ହାତ ଗଣତି କିଛି ଲୋକ ଏଠି ଆସି ପହଞ୍ଚିଛନ୍ତି ଏବଂ ଯେଉଁମାନେ ସବୁଠୁ ଅଧିକା 1999ରେ ଅଧିକା କାଜୁଆଲିଟି ହୋଇଥିଲା ଏଠୁ ସମସ୍ତେ ରହିବା କଥା ଆସି ସେଲ୍ଟର ହାଉସ୍ରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆସି ଅଳ୍ପ ମାତ୍ରାରେ ଆସିଛନ୍ତି। ଆଉ ମଧ୍ୟ କିଛି ଲୋକ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା 1999 କଥା ଏବଂ ଚଳିତ ଥର ସେ କେତେ ଦୂର ପ୍ରସ୍ତୁତ ଅଛନ୍ତି ଏବଂ ପ୍ରଶାସନ ଉପରେ କେତେ ତାଙ୍କର ଭରସା ରହିଛି ଏବଂ କ'ଣ କ'ଣ ପଦକ୍ଷେପ ସେ ଗ୍ରହଣ କରିବେ। ଆପଣ କେତେ ଦୂର ପ୍ରସ୍ତୁତ ଅଛନ୍ତି ବାତ୍ୟା ୟସ୍କୁ ନେଇ? ଆମେ ବାତ୍ୟା ନେଇ ଆମେ ପ୍ରଶାସନ ଜଣାଇଛି, ଆମେ ଯେମିତି ହଉ ରେଡ୍କ୍ରସ୍ରେ ଆସିକି ରହିବା କଥା। ଆପଣଙ୍କ ଗାଁରେ ଅଧିକରୁ ଅଧିକ ମୃତ୍ୟୁ ହୋଇଥିଲା 800 କେତେ ଆମେ ଯାହା ବୁଝୁଥିଲୁ, 1999 ମସିହାରେ, କିନ୍ତୁ ଚଳିତ ଥର ଆପଣଙ୍କୁ ରହିବା କଥା, ଆଲର୍ଟ ରହିବା କଥା, ଆପଣ ସଚେତନ ରହିବା କଥା। କିନ୍ତୁ ଆମେ ସଚେତନ ହେଇକିରି ଅଛୁ ଯେ ଆମେ ଲୋକ ସବୁ ଆସୁଛନ୍ତି, ଲୋକ ଆସିକି ଯେଉଁ ପ୍ରଶାସନ ତରଫରୁ ଆପଣଙ୍କୁ କୁହାଯାଇଛି କି ଆପଣ ଉପରକୁ ଯିବା ପାଇଁ ରହିବା ପାଇଁ? ଗାଁରେ କହିନାହାନ୍ତି, ଖବର ପଠାଇଛନ୍ତି ଯେ ଏମିତି ଆସନ ରେଡ୍କ୍ରସ୍କୁ ପଳାଇ ଆସିବି ଆପଣମାନେ, ମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ କହିଛନ୍ତି, କିନ୍ତୁ ଲୋକ କେହି ଆସି ଆପଣଙ୍କୁ କହିନାହାନ୍ତି? ନାଇଁ ନାଇଁ କହିନାହାନ୍ତି। ନାଇଁ, ଯାହା କହୁଥିଲେ ଲୋକ କେହି ଯାହା ଅଛନ୍ତି ଯିଏ ଦାୟିତ୍ୱରେ ଅଛନ୍ତି ସେମାନେ ଆସି କହିନାହାନ୍ତି, କିନ୍ତୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାହୋଇଥିଲା, କିନ୍ତୁ ଲୋକ ତାଙ୍କର ଯିଏ ଅଛନ୍ତି ଦାୟିତ୍ୱରେ ସେମାନେ ଆସି କିଛି କହିନାହାନ୍ତି କି ତାଙ୍କୁ ଯେଉଁ ରହିବା ପାଇଁ କେବଳ ଲାଇଟ୍ର ବ୍ୟବସ୍ଥା ଅଛି, ପାଣିର ମଧ୍ୟ ଏଠି ବ୍ୟବସ୍ଥା ଅଛି, ସବୁକର ବ୍ୟବସ୍ଥା ଥିଲେ ମଧ୍ୟ କିନ୍ତୁ ଏଠି କେହି ଆସୁନାହାନ୍ତି। ଯାହା କହୁଥିଲେ ମଉସାମାନେ ଯେ ଏଠି ବର୍ତ୍ତମାନ ଯେଉଁ ରହିଛି ସେଲ୍ଟର ହାଉସ୍ ସେଠି ସବୁ ପ୍ରକାର ବ୍ୟବସ୍ଥା ଅଛି କିନ୍ତୁ ଲୋକ ଆସୁନାହାନ୍ତି। ଆମେ ପାରାଦ୍ୱୀପରେ ଦେଖୁଥିଲେ ଯେ ଜାଗା କମ୍ କିନ୍ତୁ କରୋନା ଭୟରେ ଲୋକମାନେ ଆସୁନଥିଲେ, କିନ୍ତୁ ଏଠି ପର୍ଯ୍ୟାପ୍ତ ପରିମାଣରେ ଜାଗା ଥିଲେ ମଧ୍ୟ ଲୋକମାନେ ଘରୁ ନ ବାହାରି ଏଠିକି ଆସୁନାହାନ୍ତି ଏବଂ କେମିତି ମୁକାବିଲା କରିବେ ସେଇଟା ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିଛି। ବର୍ତ୍ତମାନ ପ୍ରଶାସନ ଯଦି ଏହା ପ୍ରତି ଦୃଷ୍ଟି ଦିଅନ୍ତା ଏବଂ ଲୋକମାନଙ୍କୁ ସୁରକ୍ଷିତ ଏହି ଘରକୁ ଆଣିବା ଦରକାର। ପାରାଦ୍ୱୀପରୁ ଆଦିତ୍ୟ ପ୍ରସାଦଙ୍କ ସହ ମୁଁ ବିଶ୍ୱଜିତ ବରାଳ, ଅର୍ଗସ୍ ନ୍ୟୁଜ୍।